ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଏବେ ପଳେଇ ଆସିଥିଲି ଆମ ବିଲ ଆଡ଼େ। ଦେଖିପାରୁଥିବେ, ମୁଁ ଏବେ କେନାଲରେ ଛିଡ଼ା ହେଇଛି। ରାସ୍ତା ଏଇଠୁ ଦେଖିପାରୁଥିବେ, ହେଠି ରାସ୍ତା। ମୁଁ ଏବେ କେନାଲରେ ଛିଡ଼ା ହେଇଛି। ବିଲ ଆଡ଼େ ପଳେଇ ଆସିଥିଲି ଧାନ ଗଛ ଦେଖିବା ପାଇଁ, କେମିତି କ'ଣ ଧାନ ହେଇଛି, କ'ଣ ହେଇଛି। ଦେଖିପାରୁଥିବେ, ଯେମିତି ଆପଣମାନେ ଦେଖିପାରୁଥିବେ, ଏବେ ଆମ ଏପଟେ ଧାନ ଗଛରେ ଧାନ ବାହାରିଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। ଆଉ ଆମ ଏପଟରେ ଧାନ ଟିକେ ଲେଟ୍ରେ ହୁଏ, କାରଣ ପାଣିର ସମସ୍ୟା ଥାଏ। ଆଗ ଧାନ ହେବ, ତାପରେ ପୁଣି ପଛରେ ବର୍ଷା ହେବ। ଏମିତି ହେବ ଯେ ଧାନ ଗଛ ବି ପଚେଇ ଦେବ, ଏମିତିଆ ସିଷ୍ଟମ୍ ହୁଏ। ସେଥିପାଇଁ ଆମ ଏପଟରେ ଟିକେ ଧାନ ଲେଟ୍ ହୁଏ। ଆଉ ଆପଣମାନେ ବି ଧାନର ମୂଲ୍ୟ କ'ଣ ଜାଣିଥିବେ। ଆଉ ମୁଁ କେଉଁଥରେ ତାକୁ ତୁଳନା କରିବି? ଯେଉଁଥରେ ତୁଳନା କଲେ ବି କରିପାରିବିନି। ଆଉ ଆପଣମାନେ ଭଲସେ ଜାଣିଛନ୍ତି, ଏଇ ଧାନ ଆମ ଜୀବନ, ଆଉ ଏଥିରୁ ଚାଉଳ ହୋଇଥାଏ, ଆଉ ଆମେ ତାକୁ ଭାତ ରାନ୍ଧିକି ଖାଇଥାଉ। ଆପଣମାନେ ଯେତେ ଯାହା ଖାଆନ୍ତୁ ନା କାହିଁକି, କିନ୍ତୁ ଭାତ ନ ଖାଇଲା ପର୍ଯ୍ୟନ୍ତ ଆପଣମାନେ ରହିପାରିବେନି। ମୁଁ ୟାକୁ କେତେ ଟଙ୍କାରେ ସମାନ କରିବି, ଆପଣମାନେ କମେଣ୍ଟରେ ନିହାତି କୁହନ୍ତୁ। ଆଉ ଆମ ଚାଷ କରୁଥିବା ଭାଇମାନେ ହିଁ ଜାଣିଛନ୍ତି କି ଧାନ ଚାଷ କରିବା ଏତେ ସହଜ ନୁହଁ। ବହୁତ କଷ୍ଟ ହୋଇଥାଏ, ତା ଦେହରେ ବହୁତ ବି ପରିଶ୍ରମ ହୋଇଥାଏ। ପ୍ରଥମେ ତାକୁ ହଳ କରିବା, କତି ଟେକିବା, ଆଉ ଯେଉଁ ତୁମେ ବିହନ ପକେଇକି ତଳି କରିଥିବ, ତାକୁ ସେଇଠୁ ଆଣିକି ରୋଇବା, ପୁଣି ତା ଦେହରେ ସାର ବିଷ କେତେ, ପୁଣି ତାକୁ ବାଛେ, ହିଡ଼ରୁ ଘାସ କାଟେ, ସାର ବିଷ ପୁଣି ଥରେ ଦୁଇଥର ନୁହଁ, 7 8 ଥର ଲେଖାଏଁ ପଡ଼ିଥାଏ ବିଲରେ। ତାପରେ ଧାନ ଗଛ ଯେତେବେଳେ ବଡ଼ ହେବ, ତାକୁ କାଟେ, ପୁଣି ତାକୁ ବାନ୍ଧେ, ତାପରେ ପୁଣି ତାକୁ ଗାଡ଼ି ହଉ ବା ଭାର ହଉ କରିକି ତାକୁ ପୁଣି ଘରକୁ ଆଣିବାକୁ ପଡ଼ିବ। ତାକୁ ପୁଣି ମେସିନ୍ ଲଗେଇକି ପିଟି 7 8 ଦିନ ଲଗାତାର। ତାପରେ ସେ ଧାନକୁ ଉଡ଼ା, ତାପରେ ତାକୁ ଓଷା, ଶୁଖା, ତାପରେ ପୁଣି ଅଛି ଆହୁରି ବହୁତ କିଛି ଅଛି। ଧାନ କଳକୁ ନେଇକି ତାକୁ ପୁଣି ପେରା, ତାକୁ ପୁଣି ଉଡ଼ା, ତାପରେ ଏମିତି ବହୁତ କିଛି କଲା ପରେ ଯାଇକି ସେ ଚାଉଳ ହେବ। ଚାଉଳ ହେଲା ପରେ ତାକୁ ଖାଇଥାଉ। ତାହେଲେ ଆପଣମାନେ ଭାବନ୍ତୁ କେତେ କଷ୍ଟ ଆଉ ପରିଶ୍ରମ ହୋଇଥାଏ ଗୋଟେ ଚାଷୀର, କେତେ କଷ୍ଟ ଆଉ କେତେ ପରିଶ୍ରମ ସେ କରିକି, କେତେ କଷ୍ଟରେ ଧାନ ସବୁ ସେ କରିଥାଏ। କିଛି ଲୋକମାନେ ତ ତାକୁ ଖାତିରି କରନ୍ତିନି, ଭାତ ଭାତ ସବୁ ଫକାଡ଼ି ଦିଅନ୍ତି। ସେମାନଙ୍କୁ ଲାଗେ ଧାନ ଚାଷ କରିବାଟା ବହୁତ ସହଜ ହୋଇଥାଏ, ସେଥିପାଇଁ ବୋଧେ ସେମାନେ ଖାତିରି କରନ୍ତିନି। ଆଉ କିଛି ଲୋକଙ୍କର ଧାନ ବି ହେଇନଥାଏ। ପରିଶ୍ରମ ହଁ, କିନ୍ତୁ ଫଳ ବି ସେମିତି ପାଆନ୍ତି ସେମାନେ। ଆଉ ଏବେକା କିଛି ଲୋକ ତ ପରିଶ୍ରମ କରିବାକୁ ହିଁ ଚାହାନ୍ତିନି। ଆଉ ଏବେ ତ ସବୁ ସୁବିଧା ହେଇଗଲାଣି। ଆଗରୁ ନଙ୍ଗଳରେ ହଳ କରୁଥିଲେ, ଏବେ ଟ୍ରାକ୍ଟରରେ ହଳ କରୁଛନ୍ତି। ଆଉ ହାତରେ ଧାନ କାଟୁଥିଲେ, କିନ୍ତୁ ଏବେ ମେସିନ୍ କାଟି ଦେଉଛି। ପୁଣି କାନ୍ଧରେ ଭାର ବୋହୁଥିଲେ, ଫେରେ ଏବେ ସବୁ ଟ୍ରାକ୍ଟରରେ ବୋହି ନେଇ ଯାଉଛନ୍ତି। ଏବେ ତ ସବୁ ସୁବିଧା ହେଇଗଲାଣି, ତଥାପି ଲୋକମାନେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଏବେ ତ ସବୁ ପଇସାର ଖେଳ। ପଇସା ଫକାଲେ ସବୁ କିଛି ମିଳିଯିବ, ମାନେ ସବୁ କିଛି। ଘରେ ବସିବା ଅପେକ୍ଷା କିଛି ନା କିଛି କର। ଗୋଟେ ମଣିଷକୁ ବିନା ପରିଶ୍ରମରେ ଖାଲି ରୋଗ, ଗାଳି, ବେଜିତ, ଟେନସନ୍ ଏସବୁ ମିଳିଥାଏ। ଆଉ ଯାହା ସବୁ ଦୁନିଆରେ ରହିଲା, ସବୁ କିଛି ପରିଶ୍ରମ କଲେ ହିଁ ମିଳିଥାଏ ଗୋଟେ ଲୋକକୁ। ନା କ'ଣ କହୁଛ ସାଙ୍ଗମାନେ? ଯଦି ଠିକ୍ କହିଲି, ତାହେଲେ କମେଣ୍ଟ ନିହାତି କରିବ। ତମମାନଙ୍କୁ କହୁନି କି ଖାଲି ଧାନ ଚାଷ କର। ଧାନ ଚାଷରୁ ବି ଲକ୍ଷ ଲକ୍ଷ ଟଙ୍କା ଲୋକ ରୋଜଗାର କରୁଛନ୍ତି। କିନ୍ତୁ ଦୁନିଆରେ ବହୁତ ସାରା କାମ ଅଛି। ଘରେ ବସିବା ଅପେକ୍ଷା କିଛି ନା କିଛି କର। ଯଦି ମୁଁ କିଛି ଠିକ୍ କହିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋତେ ସପୋର୍ଟ କରିବେ, ଆଉ ମୁଁ ଆପଣମାନଙ୍କୁ ମୋଟିଭେଟ୍ ନିହାତି କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।